ଜୟ ଜଗନ୍ନାଥ। ଆଜି ହେଉଛି ନୂଆ କ୍ୟାଲେଣ୍ଡରର ପ୍ରଥମ ଦିନ। ତ ସକାଳୁ ଉଠି ନିତ୍ୟକର୍ମ ସାରି ଘରେ ଠାକୁର ପୂଜା କରି ବାହାରି ଯାଇଥିଲୁ ମନ୍ଦିରକୁ। ପ୍ରଥମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ଗାଁରେ ଥିବା ଜଗନ୍ନାଥ ମନ୍ଦିର ଦର୍ଶନ କରି ତାପରେ ବାହାରି ଯାଇଥିଲୁ ରାମ ମନ୍ଦିରକୁ। ସେଇଠି ଠାକୁରଙ୍କୁ ଦର୍ଶନ କରି ଘରକୁ ଫେରି ଆସି ପରିବା କାଟିବାରେ ବସି ଯାଇଥିଲି। ତାପରେ ଗ୍ୟାସ୍ ଅନ୍ କରି ପରିବା କାଟା ସରିଲା ପରେ କରେଇରେ କିଛି ତେଲ ଦେଇ ଏପଟେ ପିଆଜକୁ ଡିପ୍ ଫ୍ରାଏ କରିଦେଇଥିଲି। ପନିରକୁ ମଧ୍ୟ ଏଇଠି ଛାଣିବା ପାଇଁ ରଖିଦେଇଥିଲି। ପନିର ଛାଣି ସାରିଲା ପରେ ଗାଜର, ବିନ୍କୁ ଛାଣି ଦେଇକିରି ଫୁଲକୋବିକୁ ମଧ୍ୟ ଛାଣି ଦେଇଥିଲି। ଏପଟେ ଓଧାଣି ବସେଇ କିଛି ନଳାକୁ ଛାଣି ଦେଇ ସୋୟାବିନ୍କୁ ମଧ୍ୟ ଛାଣି ଦେଇଥିଲି। ଓଧାଣି ତାତିଲା ପରେ ଚାଉଳକୁ ପକାଇ, ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରିଥିବା ପକାଇ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ମସଲା ଗୁଣ୍ଡ ପକାଇ, ଦହି ପକାଇ ଛାଡ଼ି ଦେଇଥିଲି 15 ମିନିଟ୍ ପାଇଁ ମସଲା ମସଲି ସବୁ ମିଶ୍ରଣ ହେବା ପାଇଁ। ଗ୍ୟାସ୍ରେ ତରକାରୀ ରେଡ଼ି କରି ଗାଳିକି ରଖିଥିବା ଭାତକୁ ତରକାରୀରେ ରଖି, ଭାତ ତା ଉପରେ ପକାଇ ଡେକୋରେଟ୍ କରି ସଜେଇ ଦେଇ, ଗ୍ୟାସ୍ ଅନ୍ କରି ତାୱା ରଖି ବିରିୟାନୀ ହାଣ୍ଡିକୁ 15 ମିନିଟ୍ ପାଇଁ ଦମ୍ ହେବା ପାଇଁ ଛାଡ଼ି ଦେଇଥିଲି। ରେଡ଼ି ହେଇଗଲା ଆମର ବିରିୟାନୀ। ଜୟ ଜଗନ୍ନାଥ।